ଟେକ୍ନିକାଲ ଟିଚିଂ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ଯେଉଁ ଶ୍ରମିକ ଭାଇମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପଞ୍ଜୀକରଣ କରିନାହାନ୍ତି, ସେମାନେ www.nirmanshramik.odisha.gov.in ସାଇଟ୍କୁ ଯାଇ ଅନଲାଇନ୍ ମାଧ୍ୟମରେ ସେମାନେ ସିଧାସଳଖ ଲଗ୍ଇନ୍ କରି ଦରଖାସ୍ତ କରିପାରିବେ। ଆଉ ଏହି ଦରଖାସ୍ତ କରିବା ଦ୍ୱାରା ସେମାନେ ବହୁତ ପ୍ରକାରର ସୁବିଧା ପାଇପାରିବେ, ଯେମିତିକି ଅନଲାଇନ୍ ସେବା। ନିର୍ଦ୍ଧାରିତ ଦେୟ ହେଉଛି ନିର୍ମାଣ ଶ୍ରମିକ ପଞ୍ଜୀକରଣ ଆବେଦନ କରିବା ପାଇଁ 20 ଟଙ୍କା, ବାର୍ଷିକ ନବୀକରଣ ବର୍ଷକୁ ଥରେ ଦେବାକୁ ପଡ଼ିବ, ଯାହାକି 50 ଟଙ୍କା ଦେୟ ଅଟେ। ସହାୟତା ରାଶି ଆବେଦନ, ଯେମିତିକି ଶିକ୍ଷା, ବିବାହ, ପ୍ରସୂତିକାଳୀନ, ଅନ୍ତ୍ୟେଷ୍ଟିକ୍ରିୟା, ମୃତ୍ୟୁକାଳୀନ ସହାୟତା, ଏଇଥିପାଇଁ କୌଣସି ପ୍ରକାରର ଦେୟ ଦେବାକୁ ପଡ଼ିବ ନାହିଁ। ଠିକ୍ ସେହିପରି ନିର୍ମାଣ ଶ୍ରମିକ ସେବା ଆବେଦନ କରିବା ପାଇଁ ରାଜ୍ୟର ମୋ ସେବା କେନ୍ଦ୍ରର ସାହାଯ୍ୟ ମଧ୍ୟ ନେଇପାରିବେ। ନିର୍ମାଣ ଶ୍ରମିକମାନଙ୍କର ପଞ୍ଜୀକରଣ ଆବେଦନ ବୋର୍ଡ଼ ପାଇଁ ଆବଶ୍ୟକ ଦେୟ ହେଉଛି 20 ଟଙ୍କା, ଆଉ ମୋ ସେବା କେନ୍ଦ୍ରରେ ତାହା 20 ଟଙ୍କା ଦେୟ ରହିବ। ବାର୍ଷିକ ଦେୟ ପଇଠ କରିବେ 50 ଟଙ୍କା। ମୋ ସେବା କେନ୍ଦ୍ରରେ ଯଦି କରୁଛନ୍ତି, ତା'ର ଦେୟ ଦେବାକୁ ପଡ଼ିବ 20 ଟଙ୍କା। ସହାୟତା ରାଶି ଆବେଦନ ପାଇଁ କୌଣସି ଦେୟ ପଡ଼ିବନି, କିନ୍ତୁ ମୋ ସେବା କେନ୍ଦ୍ରରେ କରୁଥିଲେ ଆପଣଙ୍କୁ 20 ଟଙ୍କା ଦେୟ ଦେବାକୁ ପଡ଼ିବ। ଏହା ଛଡ଼ା ସ୍କାନିଂ, କଳା ଧଳା ପ୍ରିଣ୍ଟିଂ ଆଉ ରଙ୍ଗୀନ ପ୍ରିଣ୍ଟିଂ ପାଇଁ ପୃଷ୍ଠାକୁ 3 ଟଙ୍କା, 5 ଟଙ୍କା, 10 ଟଙ୍କା ଦେୟ ହିସାବରେ ମୋ ସେବା କେନ୍ଦ୍ରକୁ ଆପଣଙ୍କୁ ଦେବାକୁ ପଡ଼ିବ। ସହାୟତା ଯୋଜନାରେ ଆପଣମାନେ ଶିକ୍ଷା ସହାୟତା, ଷଷ୍ଠରୁ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ, ରାଜ୍ୟ ଶିକ୍ଷାବୃତ୍ତି ପୋର୍ଟାଲ scholarship.odisha.gov.in ସାଇଟ୍ରେ 2000 ଠାରୁ 40,000 ପର୍ଯ୍ୟନ୍ତ ଆପଣ ସହାୟତା ପାଇପାରିବେ। ପୁଣି ମୃତ୍ୟୁକାଳୀନ ସହାୟତା, ସ୍ୱାଭାବିକ ମୃତ୍ୟୁରେ 2 ଲକ୍ଷ ଟଙ୍କା, ଦୁର୍ଘଟଣା ହେଲେ 4 ଲକ୍ଷ ଟଙ୍କା, ଅନ୍ତ୍ୟେଷ୍ଟିକ୍ରିୟାର ସହାୟତା ପାଇଁ 5000, ବିବାହତା ସହାୟତା ପାଇଁ 50,000, ପ୍ରସୂତିକାଳୀନ ସହାୟତା ପାଇଁ 10,000 ଟଙ୍କା। ଏହି ସମସ୍ତ ରାଶି ଡିବିଟି ମାଧ୍ୟମରେ ପଞ୍ଜୀକୃତ ଶ୍ରମିକଙ୍କର ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ଆଧାର ସାହାଯ୍ୟରେ ଆପଣଙ୍କ ଖାତାକୁ ପଠାଇ ଦିଆଯିବ, କିନ୍ତୁ ନିଶ୍ଚିତ ଭାବରେ ଆଧାର ସଂଯୋଗ ହୋଇଥିବା ବ୍ୟାଙ୍କ ଖାତା ହୋଇଥିବ, ନହେଲେ ଆପଣ ଏହା ପାଇପାରିବେ ନାହିଁ। ଏହିପରି ଭିଡ଼ିଓ ଗୁଡ଼ିକ ଆମ ଚ୍ୟାନେଲରେ ଦେଖନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କ ସେବାରେ ସବୁବେଳେ ଉପସ୍ଥିତ।